କରୋନା କାରଣରୁ ବନ୍ଦ ହୋଇପଡିଛି ପ୍ରାୟ ସମସ୍ତ ଶିକ୍ଷାନୁଷ୍ଠାନ। ଦୀର୍ଘ ଦିନ ହେଲା ସ୍କୁଲରେ ଦେଖା ନାହାନ୍ତି ଛାତ୍ରଛାତ୍ରୀ। ସୀମିତ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛି ଜରୁରୀ କାମ, କିନ୍ତୁ ଇତିମଧ୍ୟରେ ଶିକ୍ଷା ବିଭାଗ ଦ୍ୱାରା ସିଲାବସ୍ ସାଙ୍ଗକୁ ସ୍କୁଲ ମିଶ୍ରଣ ଯୋଗୁଁ ସୃଷ୍ଟି ହୋଇଛି ଅନେକ ସମସ୍ୟା। ଦୀର୍ଘ ଦିନ ପରେ ଏବେ କିନ୍ତୁ ସ୍କୁଲ ଖୋଲିବାକୁ ସରକାର ଘୋଷଣା କରିଥିବାରୁ ବିଭିନ୍ନ ସ୍କୁଲ ମାନଙ୍କରେ ଚାଲିଛି ପ୍ରସ୍ତୁତି। ନୂତନ ଶ୍ରେଣୀଗୃହ, ଭୋଜନାଳୟ, ଶୌଚାଳୟ ଓ ସଫା ସୁତୁରା ସହ ଆନୁଷଙ୍ଗିକ ସହାୟତା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଉପଲବ୍ଧ ହୋଇପାରୁନାହିଁ। ଫଳରେ ସ୍କୁଲ ଖୋଲିବା ପରେ କେମିତି ଚାଲିବ ପାଠପଢା ତାହା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟିଛି। ଏଭଳି ଅନେକ ଅବସ୍ଥା ଘେରରେ ଚାଲିଛି ସହର ମାଲପଡ଼ା ପ୍ରାଥମିକ ବିଦ୍ୟାଳୟ। ଖାଲି ଶ୍ରେଣୀ ବଢ଼ିଛି, ସ୍କୁଲ ନେଇ ବଢ଼ି, ସ୍କୁଲ ଆଗରେ ଭାଙ୍ଗି ଯାଇଛି, ଭାଙ୍ଗିଗଲାନ। ଏ ଦେଖନ୍ତୁ ଏଇ ସାଇଡ଼ରେ ଦେଖନ୍ତୁ, ଏହାର ଏତିକି ଖୁସି ଲାଗୁଛି ଆମ ଯେ ସ୍କୁଲ ବଢ଼ିଗଲାନ, 8 କ୍ଲାସ୍ ତ ହେଲାନ। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, ଆମେ ଟିଭି।